ପାଳଙ୍ଗ ଡାଲିର ନାଁଟା ଯେମିତି ସ୍ୱାଦ ବି ସେମିତି। ଆଉ ଶୀତୁଆ ରାତିରେ ଏଟା ରୁଟି ସହ ବେଷ୍ଟ କମ୍ବିନେସନ୍। ହରଡ଼ ଡାଲିରେ ଟିକେ ହେଙ୍ଗୁ, ହଳଦୀ ଗୁଣ୍ଡ, ଲୁଣ ଆଉ ପାଣି ଦେଇ ହାଇ ଫ୍ଲେମ୍ରେ 2ଟା ସିଟି ମାରିବାକୁ ଛାଡ଼ିଦେଲି। ଆଉ ସେହି ସମୟରେ ପ୍ୟାନ୍ରେ 2 ଚାମଚ ତେଲ, ଟିକେ ପଞ୍ଚଫୁଟଣ, ଜିରା ଏବଂ ଶୁଖିଲା ଲଙ୍କାକୁ ଫୁଟେଇ ସେଥିରେ 2ଟା କଟା ପିଆଜକୁ ପକାଇ ଭଲସେ ଭାଜିଦେଲି। ଟିକେ ଭାଜିଗଲା ପରେ ସେଥିରେ ଅଦା ରସୁଣ ବଟାକୁ ଦେଇ ଆଉ ଟିକେ ଭାଜି ନେଲି। ଟିକେ ହେଇଗଲା ପରେ ଗୋଟେ ଟମାଟୋ କଟାକୁ ରଖିଥିଲି ସେଥିରେ ଦେଇ ଆଉ ଟିକେ ଭଲସେ କଷି ନେଲି। ୟା ପରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି ଆଉ କଟା ହୋଇଥିବା ପାଳଙ୍ଗକୁ ସେଥିରେ ଦେଇ 2 ମିନିଟ୍ ଟିକେ ଘାଣ୍ଟି ନେଲି। ପାଳଙ୍ଗ ଟିକେ ସିଝିଗଲା ପରେ ସେଥିରେ ସିଝା ଡାଲିକୁ ଦେଇ ଗୋଳେଇ ଫୁଟେଇବାକୁ ଛାଡ଼ିଦେଲି। ଟିକେ ଫୁଟିଗଲା ପରେ ସେଥିରେ ଜିରା ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ଫ୍ଲେମ୍କୁ ବନ୍ଦ କରିଦେଲି। ଏବେ ବାଢ଼ିବି ଖାଇବାକୁ। ଆପଣମାନେ ବି ନିଶ୍ଚିନ୍ତ ଥରେ ଏମିତି ରୋଷେଇ କରି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଡୁଗୁସ୍ କିଚେନ୍କୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।